ମାଛ ଫ୍ରାଏ ମାଛ ଫ୍ରାଏ ହେଇଛି ଅଣ୍ଡା ହେଇଛି ସିମୁ ଭଜା ପଖାଳ ଦିବସଟି ତମର ପାଳନ କରୁଛ ଏଇଟା ଶନିବାର ସକାଳେ ରାନ୍ଧିଥିଲି ଟମାଟୋ ପୋଡ଼ା ହେଇ ଥୁଆ ହେଇଛି ତାର ଗୋଟେ ଭଲ ପାଗ କରି ହେଲା ଚିଙ୍ଗୁଡ଼ି ହେଇଗଲା ବଡ଼ି ବଢ଼ି ଦେଖନ୍ତୁ ସାଙ୍ଗମାନେ ମୁଁ ଏବେ ଗାଧେଇକି ପଳେଇ ଆସିଲି ଆଉ ଆସିକି ମୋର ଯାହା ଯେମିତି ପୂଜାପୂଜି ଥିଲା ତାକୁ ସବୁ ସାରିଲି ଆଉ ରୋଷେଇ କ'ଣ କରିବି ଏପର୍ଯ୍ୟନ୍ତ ବି ଭାବିନି ସତ କଥା କହୁଛି ଆଉ କ'ଣ ରୋଷେଇ କରିବି ଆଜି ବୁଧବାର ଅଛି ଆଉ କିଛି ତ ଗୋଟେ ଆଇଁଷ ହେବ ଆଉ ସ୍ୱାମୀ ଆଣିନାହାନ୍ତି କିଛି ପଡ଼ିଗଲି ସ୍ୱାମୀ କିଛି ଆଣିନାହାନ୍ତି ସେଥିପାଇଁ ମୁଁ ଟିକେ ଏଇଠି ମନ କଷ୍ଟ କରିକି ଛିଡ଼ା ହେଇଯାଇଛି ମୁଁ ଏବେ ବାହାରି ପଡ଼ିଛି ମାଗଣା ଖାଇବାକୁ ଯିବାକୁ ଆଉ ସେ ଭାଇ ଭାଉଜ ଡାକିଛନ୍ତି ଆଜି ପଖାଳ ଦିବସ ଅଛି ଆଜି ମୋର ତ ଟୋଟାଲି ପଖାଳ ଖାଇବାକୁ ଇଚ୍ଛା ନାହିଁ କାହିଁକିନା ଏପର୍ଯ୍ୟନ୍ତ ମୋତେ ଥଣ୍ଡା ଛାଡ଼ିନି ଯେହେତୁ ସେ ଡାକିଛନ୍ତି ଆଉ ମୁଁ ବି ଭାତ କରିଦେଇଥିଲି ସେଥିପାଇଁ ହଠାତ୍ କିନା ଯିବାକୁ ପଡ଼ିଲା ତ ମୁଁ ରେଡ଼ି ହେଇଯାଇଛି ଦେଖନ୍ତୁ କିନ୍ତୁ ମାଗଣା ଖାଇବାକୁ ହେଲେ ମୁଁ ଏମିତିରେ ସବୁବେଳେ ରେଡ଼ି କ'ଣ ଆଇରନ୍ ଖୋଳରେ ଯେ କବଟ ଅଛି ଏବେ ମୋ ହବି ଗାଧେଇକି ପଳେଇ ଆସିଲେ ସେ ଟିକେ ଖରା ବି ଜୋରସେ ହେଉଛି ଆଇରନ୍ କ'ଣ ଦେବ ଆମର ବି ଆଜି ଦେଖନ୍ତୁ ଚିକେନ୍ ଆସିଥିଲା ଚିକେନ୍ ଆଳୁ ମୁଁ ବି କାଟି ଦେଇଥିଲି ଆଉ ସବୁ ରେଡ଼ି କରି ରଖିଛି ଆସିଲେ କରିବି ହଠାତ୍ କିନା ଡାକିଲେ ଦେଖନ୍ତୁ ଏଇଠି ମୋର ଆଳୁ କାଟିକି ରଖିଲି ସବୁ ଫ୍ରିଜ୍ରେ ରଖିଦେଇଛି ଆଉ ଚିକେନ୍ ଆସିଥିଲା ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି ତାକୁ ସବୁ ରଖିଦେଇକି ପିଆଜ ବି କାଟି ଦେଇଥିଲି ମସଲା ବି ଛଡ଼େଇ ଦେଇଥିଲି ଖାଲି ଯାହା ହେଇଥାନ୍ତା ଆଉ ସେ ଡାକୁଛନ୍ତି ନଗଲେ ଯାହା ବେଲେ ଭଲ ଲାଗିବନି ସେଥିପାଇଁ ବାହାରିକି ଯାଉଛୁ ଏମାନଙ୍କୁ ଘରେ ରଖିଦେଇକି ଯିବି କାହିଁକିନା ବିଲେଇ ଏମାନଙ୍କ ପଛରେ ପଡ଼ି ପଡ଼ି ଆଙ୍କୁ ପରିଶ୍ରମ କରି ରଖିଛି ଚାଲନ୍ତୁ ଯିବା ସେଠି କ'ଣ କ'ଣ ଖାଇବି କ'ଣ କରିବି ତ ସବୁ ଆପଣମାନଙ୍କ ସହିତ ସେୟାର କରିବି ତ ସବୁ ସାଙ୍ଗମାନେ ଆମେ 2 ଜଣ ବାହାରିବେ ଟିକେ ଆସ ଆଡ଼କୁ ଆମେ 2 ଜଣ ବାହାରି ପଡ଼ିଛୁ ସବୁବେଳେ ତ ଲାଜ ଶୁଭୁଛି କବାଟଟା ଟିକେ ଦେଇଦିଅ ଲାଇଟ୍ ଅଫ୍ କରିଦିଅ ଚଢ଼େଇ ନେଇଯାଇଛି ଘରକୁ ସେ ଜୋତା ପିନ୍ଧା ହେଇକି ଯିବ ଏଇଟା ପିନ୍ଧି ଯାଉଛି ଉଲାଣ୍ଡ ତାକୁ ଜୋତାଟା କାହିଁ ପିନ୍ଧିଯିବ ମୁଁ ଏଇ ମୋ ସାଧା ଜୋତାଟା ପିନ୍ଧିକି ପଳେଇବି ଯଦି ଏକାଥରେ ଗୋଡ଼ ଗଳେଇଥାନ୍ତା ନେଇକି ପିନ୍ଧିକି ଯାଇଥାନ୍ତା ନାକଟା ଖାଲି ସଳସଳ ହେଉଛି ମୋର କ'ଣ କାମ ଅଛି ଫ୍ରିଜ୍ଟା ଚାଲିଥାଉ ଲାଇଟ୍ଟା ବନ୍ଦ କରିଦେବା ମୋ ଘରେ ଲାଗିଲା ତମମାନଙ୍କୁ ଶୋଇପଡ଼ିଥିବ ନାଇଁ ନାଇଁ ଧନିଆ ପତ୍ର ଅଛି ତାଙ୍କ ପାଖରେ ଆସିଲେ ଦେବ ଫ୍ରେଶ୍ ଧନିଆ ପତ୍ର ଦେଖିବା ପୋଦିନା ପତ୍ର ଟିକେ ଦେଲେ ହବ ବର୍ତ୍ତମାନ ଆମ ସାର୍ ରେଡ଼ି ହେଉଛନ୍ତି ଦେଖନ୍ତୁ ଏଇଟା ଟିକେ ଧରନି ଲକ୍ କରିବି एत कष्ट करी मु आसिल देखु खाली पानी देइछन पिया मते जी फास्ट कोन एटा अंडा देखेबो हे फास्ट कोन करछो को माछ फ्राई हेची अंडा हेची सिमु भजा पखाल दिवसटी तमर पालन करछो एरा शनिवार सकाळे रांधिଥିଲି
टमाटो पोड़ाई थुआ है तार एटा भल पाग करी चिंगुड़ी ହେଇଗଲା ବଡି बड़ी देखो बड़ी नॉनवेज आइटम है माछ आउ चिंगुड़ी एटा भजा मसला भजा आउ है अंडा भुजिया ये नॉनवेज आ भेज रे है सीम आलू भजा आ बड़ी चूरा ता सहित बैगण फाड़ी भजा आउ है आंब चटनी टमाटो चटनी सेटा कौन भज एटा कौन तुरतुरी पखाड़ कंसा पड़े आसला देखु आ सी हूँ तो मांक मांक ये गलु आइलु ये का हाँ अनेलु अनेल टे पखाड़ खाई बनू ଗରମ ଖାଇବୁ तो भाव तुम जो पुंड कि ना कौन ନା ସେଠି ଗାଡ଼ି ରଖିଦେନି भाव के बड़ कंसार कंसा गोटे ढाल ना कौन कुंड कह नहीं आसन भात खाया ଗୁଜର ଆଣିକି ତାଡ଼ିଦେନି ସାହସ ହବ ମୋତେ ଆଇସ୍କ୍ରିମ୍ କରିବାକୁ ତୁ ତାଡ଼ିଦେନି सोनू कौन खाऊ ଆଇକି मैं तो जानी पानी बड़ लोक घर कहीं आम खाया कौन दे कॉफी घर कर କ୍ଷୀର दही और घी नाली नानी आम बड़ लोक हो गल तुमको किए पचारे ସତ ମମ୍ମି ଆମେ ଷ୍ଟାଇଲ ମେଣ୍ଟେନ କରିବା ଆସ ମୁଁ ଆଜିଠୁ ତମକୁ ଡାଡି ଡାକିବି ବାପା ବାପା ଡାକିବି ନା ବଡ଼ ଲୋକ ହେଇଗଲୁ ଏ ଭାଉଜ ତମେ ବହୁତ ଚାଲାକ ଅଛଲା ତା ଗୋଳି ଗୋଳି ମତେ କହୁଛ ମୁଁ ଖାଇପାରିବି ନା ପେଟ ପୁରିଯିବ ଖାଇବେ ଛୁଆଙ୍କୁ ଖୋଇଲା ବେଳେ ଖାଇଦେ ଖାଇଦେ ଆଗ ଓ ନୁହଁ ନା ବୋଧେ ବଳ ଖାଇଯାଉଛି ମୁଁ ଚଗଲା ଏଇଭଳିଆ ଖାଇଦେବ କାଁ କର ଖାଇଦେ ଖାଇଦେ ଭଲ ନା ଖାଇଦେବ ଖୋଳି ଖାଇବି ମୁଁ ସେମିତି ଖାଇଥିଲେ ନା କୋଉଥିରେ ଏଇଟା ପଚାରିବ ଫୋନ୍ କରି ସତରେ କୋଉ ଧରି କେକ୍ ଶୁଣୁ ଏଇଠି ନାଚିଲ ଡ୍ୟାନ୍ସ କରିଦେ ନାଚିଦେ ଟିକେ ନାଚିଦେ ଶୁଭୁଛି ଶୁଣୁ ନମସ୍କାର ହଉଛି ମୋ ଜୀବନ ଧନ୍ୟ ହେଇଯାଇଛି ତମର ବି ହେଇଯିବ ଟିକେ ନମସ୍କାର ହେଇଗଲୁ ହେଲା ଏବେ କିନ୍ତୁ ସବୁବେଳେ ମାଙ୍କ ମାଙ୍କ ଆଜି କେବଳ ଆମର ଆସିବା କାରଣ ହଉଛି ମାଙ୍କ ଖାଲି ମାଙ୍କ ମାଙ୍କ ହଉଛି ଭାଉଜ ମୋ ଖାଇଦେलो ଆମର ଗରିବ ହେଇଯିବୁ ନା ନା ତ ଭାଉଜ ଯେତେ ଦେଲେ ମୁଁ ଖାଇବି ମୋ ପାଟି ବାନ୍ଧିବି କହୁଛି ପାଣି ପିଇବି ଷ୍ଟାଣ୍ଡ ଆଣିଥିଲି ଥୋଇଥିଲି ଏଠି ଭଲ ହେଇଥାନ୍ତା କାଖେଇବାକୁ ଯାଇ ପଳେଇଲା କହୁଥିଲା